ଓଡ଼ିଶା ରାଜ୍ୟର ଉପସଭାପତି ଅଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର। ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ ଏବଂ କଂଗ୍ରେସର ମହିଳା କର୍ମୀ ଏବଂ ଛାତ୍ର କଂଗ୍ରେସ ସମସ୍ତେ ମିଶିକି ଆସିଥିଲୁ ଟାଙ୍ଗି ସାଲେପୁର, ଟାଙ୍ଗି ଥାନାକୁ ଏବଂ ଆମର ମେମୋରାଣ୍ଡମ୍ ଗୋଟେ ଦିଆଗଲା। ବିଗତ ଦିନରେ ଯେଉଁ ପ୍ରକାର ଅରାଜକତା ସୃଷ୍ଟି କରାଯାଇଛି ଟାଙ୍ଗି ବ୍ଲକରେ, ତାକୁ ବିରୋଧ କରି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଭାରପ୍ରାପ୍ତ ଅଧିକାରୀ କରିବା ପାଇଁ ଆମେ ତାଙ୍କୁ ମେମୋରାଣ୍ଡମ୍ଟି ଦେଇଛୁ। ଆଜି ସରକାର ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ଓଡ଼ିଆ ସ୍ୱାଭିମାନ ଉପରେ କୁଠାରଘାତ କରିଛନ୍ତି। ଏକ ନାରୀକୁ ତାଙ୍କ ଅଫିସ ଭିତରେ ପଶି ଅସମ୍ମାନ କରାଯାଇଛି। ଆକ୍ଚୁଆଲି ନାରୀର ସମ୍ମାନ ଯେଉଁ ସରକାର କହୁଛି, ସେଇଠି ଜଣେ ବ୍ଲକର ଲେଡି କ'ଣ ପାଇଁ ପିସି କରାଯାଉଛି ଏବଂ ବିଜେପିର ଯେଉଁ ନେତା ଯାଇଥିଲେ, ସେ ପିସି କ'ଣ ପାଇଁ ଡିମାଣ୍ଡ କରୁଛନ୍ତି? ଏଇ ପିସିଟା କେଉଁଠୁ ଆସୁଛି? ଆମ ନିଜ ଦିନ ମଜୁରିଆ, ଖଟିଖିଆ, ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ଲୋକ ଏବଂ ଯେତେ ପ୍ରକାର ଆମ ଓଡ଼ିଶାରେ ଅଛନ୍ତି ଲୋକମାନେ, ସମସ୍ତେ ଟ୍ୟାକ୍ସ ଭରିବେ ଗଭର୍ଣ୍ଣମେଣ୍ଟକୁ ଏବଂ ସେଇଟା ବୁଲିକି ଆସିବ, କାମ କରାହେବ ତାଙ୍କ ପାଇଁ, ସେଇଠୁ ସେମାନେ ପିସି ନେଇ ଚଳିବେ। ଏ ପ୍ରକାର ଜିନିଷକୁ ଆମେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଯେ ଆଗାମୀକାଲି, ଆଜି ଆମେ ମେମୋରାଣ୍ଡମ୍ ଦେଲୁ ଆଇଆଇସି ଟାଙ୍ଗି ଥାନାର ତାଙ୍କୁ ଏବଂ ଆମେ କହିଛୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଇନ ଅନୁସାରେ ଯାହା ତାଙ୍କର କରିବା କଥା କରିବେ ଏବଂ ଯଦି 15 ଦିନ ଭିତରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ କଂଗ୍ରେସ ଦଳ ପକ୍ଷରୁ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଧରଣର ବିକ୍ଷୋଭ କରାଯିବ ଏବଂ ରାଜରାସ୍ତାକୁ ଆମେ ନିଶ୍ଚିତ ଭାବେ ଆସିବୁ। ଆଜି ସରକାର ଯେଉଁ ପ୍ରକାର ଡିଭିଜନ ପିଟିଥିଲା, ତାକୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ ଦଳ ଆଗରୁ ଜୟ ହୋ ହେଇକି ଥିଲା, ଆଜି ବି ଜୟ ହୋ ଅଛି ଏବଂ ଆସନ୍ତାକାଲି ନିଶ୍ଚିନ୍ତ ଜୟ ହୋ ହେଇକି ରହିବ। ଏ ପ୍ରକାର ପ୍ରଶ୍ରୟ କଂଗ୍ରେସର କର୍ମୀମାନେ ବା କଂଗ୍ରେସ ଦଳ କେବେ ଦେବ ନାହିଁ କାହାକୁ। ଧନ୍ୟବାଦ। ସମ୍ପାଦକ, କଟକ ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ ତରଫରୁ ଯେଉଁ ହେଲା ଆମର ଶୋଭାଯାତ୍ରା ଆଉ ମେମୋରାଣ୍ଡମ୍ ଦିଆହେଲା। ହଁ, ଶୀଘ୍ର ଶୋଭାଯାତ୍ରା ହେଇକି ଆସିକି ଦିଆଗଲା ଆଇଆଇସି ଟାଙ୍ଗିକି ଆମର ଦାବିପତ୍ର। 15 ତାରିଖ ଦିନ ବ୍ଲକରେ ଯେଭଳି ଭାବେ ଅରିନ୍ଦମ ରାୟ ଆଉ କ'ଣ ତା ନାଁ 8 ତାରିଖ, ଇଏ ଦୁଇ ଜଣ ପଞ୍ଚାୟତ ଅଫିସ ଭିତରେ ପଶିକି ବିଡ଼ିଓ ନଥିଲା ସମୟରେ, ଏବିଡ଼ିଓ ଅଛନ୍ତି ଚାର୍ଜରେ, ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଗଲା ଆଉ ଯେଉଁ ତିକ୍ତତା କଥାବାର୍ତ୍ତା କରାଗଲା, ଇଏ କେଉଁ ମାନବିକତାର ପରିଚୟ ଦିଏ? ଇଏ କ'ଣ? ଇଏ ମଣିଷ ନା କ'ଣ? ଏମାନେ ଗଲା ଦିନରେ ହାରି ଯାଇଛନ୍ତି ଦୁଇ ଜଣ ଯାକ। କ'ଣ ପାଇଁ ତାଙ୍କୁ ପଞ୍ଚାୟତ ସମିତିରେ, କ'ଣ ପାଇଁ ତାଙ୍କୁ ସମିତି ସଭ୍ୟର ଜାଗା? ଯିଏ ହାରିଗଲା ସେ ଘରକୁ ଗଲା, ଯିଏ ଜିତିଲା, ଜିତିକି ଆସିଲା, ତାକୁ ପଞ୍ଚାୟତ ସମିତିରେ ଆସନ ଦିଆଯିବ, ବସିବା ପାଇଁ ସୁବିଧା ସୁଯୋଗ ଦିଆଯିବ, ସେ ବସିବ, ମିଟିଂରେ ରହିବ। କ'ଣ କହିବେ, ଆଜି କାହା ନେତୃତ୍ୱରେ? ହଁ, ଇଏ ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର, ଟାଙ୍ଗି ସାଲେପୁର ନିର୍ବାଚନର ଶହ ଶହ କର୍ମୀ ଏଠି ଯୋଗ ଦେଇ ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଏକ ଦାବିପତ୍ର ଆଇଆଇସିକି ଦେଇଛନ୍ତି। ଏ ଦାବିପତ୍ରରେ ଲେଖା ହେଇଛି, ଯଦି 15 ଦିନ ଭିତରେ ଯେଉଁ ଆଇଆଇସି ଆକ୍ସନ୍ ନ ନିଅନ୍ତି ତାଙ୍କ ପ୍ରତି, ତାହେଲେ ବିକ୍ଷୋଭ ଜୋରଦାର ହେବ।